ଆଜିର ଅଣୁଚିନ୍ତା। ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଧନର ନିହାତି ଆବଶ୍ୟକତା ରହିଥାଏ। କାରଣ ଟଙ୍କା ଦ୍ୱାରା ମଣିଷ ତାର ଦରକାରୀ ଜିନିଷ କିଣିବା ସହିତ ତାର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ସକ୍ଷମ ହୋଇପାରିଥାଏ। ଟଙ୍କା କମାଇବାକୁ ପ୍ରତ୍ୟେକଟି ବ୍ୟକ୍ତି କିଛି ନା କିଛି ରୋଜଗାର ପନ୍ଥା ଅବଲମ୍ବନ କରିଥାଏ। ଆଜି ଆପଣମାନେ ଧନ କମାଇବା ସହ ଧନ ବଢ଼ାଇବାର ଉପାୟ ବିଷୟରେ ଜାଣିବାକୁ ପାଇବେ। ନମ୍ବର ୱାନ୍ରେ ରହିଛି, ଦର୍ଶକ ବନ୍ଧୁ, ଟଙ୍କା ଗଣିବା ସମୟରେ ଏପରି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଟଙ୍କା ଚେପ ଲଗାଇ ଗଣିଥାନ୍ତି। ସେପରି କାର୍ଯ୍ୟ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଟଙ୍କା ଗଣିବା ସମୟରେ ସର୍ବଦା ବାହାର ପଟରୁ ଭିତର ଆଡ଼କୁ କରି ଟଙ୍କା ଗଣିବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆପଣଙ୍କ ଘର ପ୍ରତି ଆଗମନ ହୋଇଥାନ୍ତି। ନମ୍ବର 2ରେ ରହିଛି, ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ପାଖରୁ ଚିରା ଫଟା ଟଙ୍କା ପାଇଥାନ୍ତି, ତାକୁ ସେହି ବ୍ୟକ୍ତି ପୁନଶ୍ଚ ଫେରାଇବା ଉଚିତ ନୁହେଁ। ଯଦି ସମ୍ଭବ, ତେବେ ସେହି ଟଙ୍କା ଆଣି ବ୍ୟାଙ୍କରେ ଜମା କରିଦେବା ଉଚିତ। ଏପରି କରିବା ଦ୍ୱାରା ଟଙ୍କାର ଅପମାନ ହୋଇନଥାଏ। ଟଙ୍କା ରଖୁଥିବା ପର୍ସକୁ ସବୁବେଳେ ପରିଷ୍କାର କରି ରଖନ୍ତୁ। ସେଥିରେ କୌଣସି ପ୍ରକାରର ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ନମ୍ବର 3ରେ ରହିଛି, ଦର୍ଶକ ବନ୍ଧୁ, ପୁରୁଣା ପର୍ସ କିମ୍ବା ଚିରା ଫଟା ପର୍ସକୁ ବ୍ୟବହାର କରିବା ଅନୁଚିତ। କାରଣ ଗୋଟିଏ ପର୍ସକୁ ଏକ ବର୍ଷ ଅଧିକ ସମୟ ବ୍ୟବହାର କରିବା ଦ୍ୱାରା ଟଙ୍କା କମାଇବାରେ ବାଧା ଉପୁଜିଥାଏ। ପୁରୁଣା ପର୍ସକୁ ଏଣେ ତେଣେ ନ ଫିଙ୍ଗି ତାକୁ ଓସ୍ତ ଗଛ କିମ୍ବା କୌଣସି ଗଛ ମୂଳେ ରଖିଦେବା ଉଚିତ। ଟଙ୍କାକୁ ପର୍ସରେ ମୋଡ଼ି କରି ରଖନ୍ତୁ ନାହିଁ, ବରଂ ଟଙ୍କାକୁ ସଜେଇ ରଖନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ନମ୍ବର 4ରେ ରହିଛି, ଦର୍ଶକ ବନ୍ଧୁ, ଟଙ୍କା ରଖୁଥିବା ବାକ୍ସ ବା ଆଲମାରିକୁ ବର୍ଷକୁ ଥରେ ଗଙ୍ଗା ଜଳରେ ଧୋଇ ପରିଷ୍କାର କରି ରଖିବା ଉଚିତ। କାରଣ ମା ଲକ୍ଷ୍ମୀ ସର୍ବଦା ପରିଷ୍କାର ସ୍ଥାନରେ ରହିବାକୁ ପସନ୍ଦ କରିଥାନ୍ତି। ଅର୍ଥକୁ ଏଠି ସେଠି ବା ସମସ୍ତଙ୍କ ନଜରରେ ରଖିବା ଅନୁଚିତ। ନମ୍ବର 5ରେ ରହିଛି, ଦର୍ଶକ ବନ୍ଧୁ, ଟଙ୍କାକୁ ସର୍ବଦା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଉଚିତ। ବିନା ସୁଧରେ କାହାକୁ କେବେ ଟଙ୍କା ଦେବା ଉଚିତ ନୁହେଁ। ମଙ୍ଗଳବାର ଦିନ କେବେ ମଧ୍ୟ କାହାଠାରୁ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କାହାଠାରୁ ଆଣିଥିବା ଟଙ୍କା ମଙ୍ଗଳବାର ଦିନ ସୁଝି ପାରିବେ। ଶ୍ରୀ ଯତ୍ନ ବା ନାଲି କପଡ଼ାରେ ଗୁଡ଼େଇଥିବା ନଡ଼ିଆ ମା ଲକ୍ଷ୍ମୀଙ୍କ ପାଖରେ ରଖିବା ଶୁଭ ଅଟେ।